ବିଜେଡ଼ି ସରକାର କ'ଣ କରିବ ନ କରିବ ସେ ତା କାମ, କିନ୍ତୁ ଏଠି ଦେଖନ୍ତୁ ସେଇ 1999 ମସିହାର କଥା, ଅଞ୍ଜନା ଭଉଣୀଙ୍କ ଯେଉଁ ପ୍ରକାର ଘଟଣା ହେଇଥିଲା ସେଠି ନିଜେ ସ୍ୱୟଂ ଯାଇକି ଥାନାରେ FIR ଦେଇଥିଲେ ଏବଂ ସେଇ ସମୟରେ ଓଡ଼ିଶା ମଧ୍ୟ ବନ୍ଦ ହୋଇଥିଲା। ଯେଉଁ ପ୍ରକାରର ଉଠିଲା ବସିଲା ଭଳିଆ କଥା, କଂଗ୍ରେସ ସରକାର ଥିଲା, କ'ଣ ସେଇ ସମୟରେ କଂଗ୍ରେସ ସରକାର ଥିଲା କହିକିରି ସେ ତାଙ୍କୁ ବାଧ୍ୟ ହେଲା, ଆଉ ଏବେ କାହିଁକି ହେଲା ନାହିଁ? ଏବେ ସେ ନିଜେ ସରକାର ଅଛନ୍ତି କହିକିରି ସେ ଆଉ 4.5 କୋଟି ଜନସାଧାରଣଙ୍କୁ ଜବାବ ଦେବେନି? କ'ଣ ସେ ମମତା ଭଉଣୀ ଅଲଗା କି, ଅଞ୍ଜନା ଭଉଣୀଠୁ ଅଲଗା କି? ମମତା ଭଉଣୀକୁ ସେ ନ୍ୟାୟ ମିଳୁନି, କାହିଁକି ମିଳୁନି? ତ ଆମେ ଦେଖନ୍ତୁ, ଆମେ କହୁନୁ 4.5 କୋଟି ଜନସାଧାରଣ କହୁଛନ୍ତି ଯେ ଏଇ ପବିତ୍ର ଗୃହ ବିଧାନସଭାରେ 4.5 କୋଟି ଜନସାଧାରଣଙ୍କ କଥା ଉଠାଯାଏ, ଭଲ ମନ୍ଦ କଥା ହୁଏ। ସେ ଭିତରେ ଆଜି ମମତା ଭଉଣୀର ସାଙ୍ଗରେ ଆହୁରି ଅନେକ ଭଉଣୀ ମା ଭଉଣୀଙ୍କର ଏଇ ପ୍ରକାର ମର୍ଡ଼ର ହୋଇଛି, ବଳାତ୍କାର ହୋଇଛି, ଛୋଟ ଛୋଟ ପିହୁ ପରି ଭଳିଆ ମଧ୍ୟ ଅନେକ ଆମର ଝିଅ ଉପରେ ଅନ୍ୟାୟ ଅତ୍ୟାଚାର ହୋଇଛି। ତ ସେଇଟା ଖାଲି କାଗଜ କଲମରେ ଖାଲି ଓଡ଼ିଶା ସରକାର ଏଇ 22 ବର୍ଷ ଧରି ସେ ଖାଲି ମା ଭଉଣୀଙ୍କୁ ସମ୍ମାନ ଦେଉଛି କହିକି ବାହ ବାହ ନେବେ? କେଉଁ ଦିନେ ଗୋଟିଏ ତ ମା ଭଉଣୀଙ୍କ ପାଇଁ ଗୋଟିଏ ବି ନ୍ୟାୟ ଦେଇଥାନ୍ତେ? ମୁଁ ତ ଏଇଆ ବିଧାନସଭା ଚଳୁନି, ସେ ଚାହୁଁନି ସରକାର, ନହେଲେ ମୁଁ କହିବାକୁ ଚାହେଁ ଯେ ଆଉ କେତେ ମା ଭଉଣୀଙ୍କୁ ଏଇ ପ୍ରକାର ଅତ୍ୟାଚାର ମର୍ଡ଼ର ଏବଂ ବଳାତ୍କାର ହବ, ଗୋଟେ ଲିଷ୍ଟ ତାଲିକା ଦେଇଦେଲେ ବୋଧେ ସେ ମା ଭଉଣୀଙ୍କର ପ୍ୟାରେଣ୍ଟସ୍ ବୋଧେ ସଜାଗ ହୋଇକି ରହିବେ।